ଅଦାନୀ ପୋର୍ଟର ଆଉ ଏକ ନୂଆ ଉପଲବ୍ଧି। ବିଶ୍ୱ ବ୍ୟାଙ୍କର କଣ୍ଟେନର ପୋର୍ଟ ପରଫରମାନ୍ସ ଇଣ୍ଡେକ୍ସ 2023ରେ ସ୍ଥାନ ପାଇଲା ଅଦାନୀ ଗ୍ରୁପ୍ର 4 ପୋର୍ଟ। ତାଲିକାର ଶ୍ରେଷ୍ଠ 100 ପୋର୍ଟ ମଧ୍ୟରେ ଭାରତର 9 ପୋର୍ଟ ମଧ୍ୟରୁ ଅଦାନୀ ଗ୍ରୁପ୍ର 4 ପୋର୍ଟ ରହିଛି। ବିଶ୍ୱସ୍ତରରେ ଏହି ସମ୍ମାନଜନକ କଣ୍ଟେନର ପୋର୍ଟ ପରଫରମାନ୍ସ ଇଣ୍ଡେକ୍ସ 2023ରେ ଅଦାନୀ ପୋର୍ଟ ଆଣ୍ଡ ଏସିଚେଡ୍ ଅଧୀନରେ ଥିବା ମୁନ୍ଦ୍ରା ପୋର୍ଟ 27ତମ ସ୍ଥାନରେ ରହିଥିବା ବେଳେ କଟୁପାଲି 57 ସ୍ଥାନରେ, ହାଜିରା 68 ନମ୍ବରରେ ଏବଂ କ୍ରିଷ୍ଣାପଟ୍ଟନମ୍ ପୋର୍ଟ 71ତମ ସ୍ଥାନରେ ରହିଛି। ଏହା ଅଦାନୀ ପୋର୍ଟର ପରିଚାଳନା ଦକ୍ଷତା ଏବଂ ବିଶ୍ୱସ୍ତରୀୟ ସେବା ପାଇଁ ଅଦାନୀ ପୋର୍ଟ ଏବଂ ଏସିଚେଡ୍ର ପ୍ରତିବଦ୍ଧତାକୁ ଦର୍ଶାଉଛି। ବିଶ୍ୱ ବ୍ୟାଙ୍କ ଏବଂ S&P ଗ୍ଲୋବାଲ ମାର୍କେଟ ଇଣ୍ଟେଲିଜେନ୍ସ ପକ୍ଷରୁ ମିଳିତ ଭାବେ ପ୍ରକାଶ ପାଇଥିବା ଏହି ଗ୍ଲୋବାଲ ପୋର୍ଟ ପରଫରମାନ୍ସ ଇଣ୍ଡେକ୍ସର ଏକ ଉଚ୍ଚସ୍ତରୀୟ ମାନ୍ୟତା ରହିଛି। ଏହା ପୋର୍ଟଗୁଡ଼ିକର ଦକ୍ଷତା ଏବଂ ବିଶ୍ୱସନୀୟତାକୁ ଦର୍ଶାଇଥାଏ। ଏହା ପ୍ରମୁଖ ଷ୍ଟେକ୍ ହୋଲ୍ଡରମାନଙ୍କ ପାଇଁ ଏକ ଉଦାହରଣର ବିନ୍ଦୁ ହୋଇଥାଏ। ଅଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ସିଇଓ କହିଛନ୍ତି, ବିଶ୍ୱ ବ୍ୟାଙ୍କର କଣ୍ଟେନର ପୋର୍ଟ ପରଫରମାନ୍ସ ଇଣ୍ଡେକ୍ସର ଶ୍ରେଷ୍ଠ 100 ପୋର୍ଟ ମଧ୍ୟରେ ଅଦାନୀ ଗ୍ରୁପ୍ର 4 ପୋର୍ଟ ସ୍ଥାନ ପାଇବା ସମ୍ମାନର କଥା। ଏହାଦ୍ୱାରା ବିଶ୍ୱସ୍ତରରେ କଣ୍ଟେନର ପୋର୍ଟ କ୍ଷେତ୍ରରେ ଅଦାନୀ ଗ୍ରୁପ୍ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏହା ଅଦାନୀ ପୋର୍ଟ କର୍ମଚାରୀଙ୍କ କଠିନ ପରିଶ୍ରମ ଏବଂ ଗ୍ରାହକଙ୍କୁ ଅସାଧାରଣ ସେବା ପ୍ରଦାନ କରିବାର ପ୍ରତିବଦ୍ଧତାକୁ ଦର୍ଶାଉଛି। ଅଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ପକ୍ଷରୁ ବିଶ୍ୱସ୍ତରୀୟ ଭିତ୍ତିଭୂମି, ଜ୍ଞାନକୌଶଳ ଏବଂ ଅତ୍ୟାଧୁନିକ ପରିଚାଳନା ପ୍ରକ୍ରିୟାର ବ୍ୟବହାର ହୋଇଆସୁଛି, ଯାହାଫଳରେ ଅଦାନୀ ଗ୍ରୁପ୍ର ବିଭିନ୍ନ ପୋର୍ଟର କାର୍ଯ୍ୟକ୍ଷମତା ଏବଂ ଦକ୍ଷତା ବୃଦ୍ଧି ପାଇଛି। ପ୍ରମୁଖ ଅନ୍ତର୍ଜାତୀୟ ବାଣିଜ୍ୟ ରୁଟ୍ରେ ମଧ୍ୟ ଅଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ନିଜର ଦୃଢ଼ ଉପସ୍ଥିତି ଜାହିର କରିଆସିଛି। APSEZର ଏହି ଉଲ୍ଲେଖନୀୟ ସଫଳତା କେବଳ ଯେ ଅଦାନୀ ପୋର୍ଟର ଅଭିବୃଦ୍ଧିକୁ ଚିହ୍ନିତ କରୁଛି ତା ନୁହେଁ, ଏହା ଦେଶର ଭିତ୍ତିଭୂମି ଏବଂ ବିଶ୍ୱ ବାଣିଜ୍ୟରେ ଭାରତର ବର୍ଦ୍ଧିତ ଯୋଗଦାନକୁ ଦର୍ଶାଉଛି। ଅଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଅଦାନୀ ଗ୍ରୁପ୍ର ଏକ ସହଯୋଗୀ କମ୍ପାନୀ। ଏହା ଏକ ପୋର୍ଟ କମ୍ପାନୀ ହୋଇଥିବା ବେଳେ ସମନ୍ୱିତ ପରିବହନ ସେବା ପ୍ରଦାନ କରୁଛି। ଦେଶରେ ପୋର୍ଟଗୁଡ଼ିକ ଦେଇ ପରିବହନ ହେଉଥିବା କାର୍ଗୋର 27% କେବଳ ଅଦାନୀ ପୋର୍ଟ ଦେଇ ହୋଇଥାଏ। ଏହା ଦେଶର ସର୍ବବୃହତ୍ ପୋର୍ଟ ନିର୍ମାଣକାରୀ ଏବଂ ପରିଚାଳନା କରୁଥିବା କମ୍ପାନୀ। ଦେଶର ପଶ୍ଚିମ ଉପକୂଳରେ କମ୍ପାନୀ 7 ପୋର୍ଟ ଏବଂ ଟର୍ମିନାଲ ପରିଚାଳନା କରୁଥିବା ବେଳେ ପୂର୍ବ ଉପକୂଳରେ ଏହାର 8 ପୋର୍ଟ ଏବଂ ଟର୍ମିନାଲ ରହିଛି। ଶ୍ରୀଲଙ୍କାର କଲମ୍ବୋରେ ଏକ ଟ୍ରାନ୍ସିପମେଣ୍ଟ ପୋର୍ଟ ନିର୍ମାଣ ଚାଲିଥିବା ବେଳେ ଇସ୍ରାଏଲରେ ହାଇଫା ପୋର୍ଟ ଏବଂ ତାଞ୍ଜାନିଆରେ ଦାର୍ ଇ ସଲାମ ପୋର୍ଟର କଣ୍ଟେନର ଟର୍ମିନାଲ ପରିଚାଳନା କରୁଛି ଅଦାନୀ ପୋର୍ଟ ଆଣ୍ଡ ଏସିଜେଡ୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।